ମୁଣ୍ଡବିନ୍ଧା ଏକ ସାଧାରଣ ରୋଗ, କିନ୍ତୁ ବେଳେବେଳେ ଏହା ଚିନ୍ତାର କାରଣ ହୋଇଥାଏ। ଆଉ ମୁଣ୍ଡବିନ୍ଧାରୁ ରକ୍ଷା ପାଇବା ପାଇଁ ଆମେ ମେଡ଼ିସିନ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ମୁଣ୍ଡବିନ୍ଧାର କାରଣ ଗୁଡ଼ିକ କ'ଣ କ'ଣ, ଆଉ ଏହାର ଘରେ କେମିତି ଉପଚାର ହୋଇପାରିବ? ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥା ହେବାର ବହୁତ ଗୁଡ଼ିଏ କାରଣ ଥାଏ। ଆଜି କିଛି କାରଣ ମୁଁ ଆପଣମାନଙ୍କୁ ବତେଇବି ଏବଂ ତା'ର ଉପଚାର ବି ବତେଇବି। ମୁଣ୍ଡବିନ୍ଧା କାହିଁକି ହୁଏ? ଏକରେ ହେଲା ବେଶୀ ରାତି ଅନିଦ୍ରା ରହିବା, ଦୁଇରେ ହେଲା ଆଖିର ସମସ୍ୟା, ତିନିରେ ଖାଲି ପେଟରେ ବେଶୀ ସମୟ ରହିବା, ଚାରିରେ ଏଲର୍ଜି ହେଇଥିବା, ପାଞ୍ଚରେ ସର୍ଦ୍ଦି ହେଇଥିବା, ଛଅରେ ଅଜୀର୍ଣ୍ଣ ହୋଇଥିବା, ସାତରେ ଅଧିକ ଚିନ୍ତା ଥିଲେ ମୁଣ୍ଡରେ ଏମିତି ମୁଣ୍ଡ ବ୍ୟଥା ଆରମ୍ଭ ହୁଏ। ଏହାର ଘରୋଇ ଉପଚାର ଏକରେ ହେଲା ଚନ୍ଦନ ଘଷି କପାଳରେ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ଆରାମ ମିଳିବ। ଉପଚାର ଦୁଇ, ସବୁଦିନ ସକାଳୁ ଗୋଟିଏ ସେଉ ଖାଇଲେ ପୁରୁଣା ମୁଣ୍ଡ ବ୍ୟଥା ଭଲ ହୋଇଯାଏ। ଉପଚାର ତିନି, ଯଦି ଗରମ ଦିନେ ମୁଣ୍ଡ ବ୍ୟଥା ହୁଏ ତେବେ ବରଫ ଖଣ୍ଡିଏ ମୁଣ୍ଡରେ ଘଷିଲେ ସାଙ୍ଗେ ସାଙ୍ଗେ ଆରାମ ମିଳେ। ଉପଚାର ଚାରି, ଯଦି ସର୍ଦ୍ଦି ଯୋଗୁଁ ମୁଣ୍ଡ ବ୍ୟଥା ହୁଏ ତେବେ 7ଟି ତୁଳସୀ ପତ୍ର ଚୋବେଇ ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଯାଏ। ଉପଚାର ପାଞ୍ଚ, ଗୋଟିଏ ଚାମଚ ଅଦା ରସ, ଗୋଟିଏ ଚାମଚ ଲେମ୍ବୁ ରସ, ଗୋଟିଏ ଚାମଚ ମହୁ ଅଧା ଗ୍ଲାସ୍ ପାଣିରେ ମିଶାଇ ପିଇଲେ ମୁଣ୍ଡ ବ୍ୟଥା ଭଲ ହୋଇଯାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି।